बंधुगण जय जगन्नाथ। आपण को विजय स्वाई यूट्यूब चैनल आउ एक नूतन वीडियो ब्लॉग को स्वागत। बंधुगण आज हूँ मे 5 तारीख 2025 मसीहा। आम आज बुली बाहर ओडिशार जूलॉजिकल पार्क नंदनकानन को। यह हूँ भारतर तृतीय बृहत्तम प्राणी उद्यान। आमे आज से बुलवा को बाहरचु। आपण मैंने देखुंत नंदनकानन जीवार रास्तार दृश्य। यही नंदनकानन भुवनेश्वर ठारू मात्र 17 किलोमीटर दूर रे अवस्थित। भुवनेश्वर नंदनकानन जीवाको समस्त प्रकार सुव्यवस्था अच्छी। आपण माने बस टैक्सी किंबा निजर वेहिकल किंबा 4 आपण नंदनकानन जाइपरिबे। आपण माने वर्तमान देखुछंती आमे आसी पहुंची जाइछु नंदनकानन मुख्य द्वार पाखरे। आपण मानकु मु नंदनकानन प्राणी उद्यान विषय समस्त अपडेट दे दूची। ये होची नंदनकानन मुख्य गेट। बाबू एई नंदनकानन वयस्क मान एंट्री फी एवं छोट पिला मान एंट्री फी रही। प्रत्येक सोमवार दिन नंदनकानन बंद रही थाए, किंतु अन्य समस्त बार रे नंदनकानन खोला रही थाए। सकाळ 7:30 ठारू संध्या 5:30 पर्यंत नंदनकानन खोला रही थाए। यही नंदनकानन प्रत्येक स्थान प्राय सिक्यूरिटी रही एवं नंदनकानन बुलाई देखा विभिन्न गाइड मान नियुक्त अछंती। गाइड माने 150 टंका आरंभ करी 300 टंका पर्यंत फीस नहीं नंदनकानन बुलाई प्राणी उद्यान विषय समस्त तथ्य आपण मानकु जोगे देबे। एई नंदनकानन हेउची प्लास्टिक फ्री एरिया। आपण माने भीतर को कौन प्रकार प्लास्टिक द्रव्य पॉलिथिन नहीं जाई परिबे नहीं। जदि आपण पानी बोतल नहीं कि जीवा को चाहती ताले 50 टंकार गोटे रिफंडेबल बिल टैक्स देवाई आपण को पड़िबो। एटार सफारी पाई गाड़ी व्यवस्था अच्छी। बैटरी व्हीकल गले 80 टंका एवं सफारी पाई एक्स्ट्रा 60 टंका चार्ज देवाकू पड़ी थाए। और मन देखुंती एमु पक्षी आपण मन देखुंती। यही नंदनकानन 400 एकर स्थान रे जमीर अवस्थित। बुलिया पाई निहाती 4 घंटा समय लगिबो। आपण मन देखुछन मयूर सुंदर दृश्य आपण माने देखुछंती। मयूर की तार खाद्य खाउची।
ସୁନ୍ଦର ମୟୂରର ଦୃଶ୍ୟ। ଏହି ନନ୍ଦନକାନନରେ ସିଂହ, ଭାଲୁ, ଠେକୁଆ, ବିଭିନ୍ନ ପ୍ରକାର ସରୀସୃପ, କୁମ୍ଭୀର, ଧଳା ଭାଲୁ, ଧଳା ବାଘ ଏବଂ ଆମର ରୟାଲ ବେଙ୍ଗଲ ଟାଇଗର ଆଉ ବିଭିନ୍ନ ପ୍ରକାର ପକ୍ଷୀ ସରୀସୃପ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ନନ୍ଦନକାନନ ଆଉ ଗୋଟେ ଦୃଶ୍ୟ ହେଉଛି କାଞ୍ଜିଆ ଲେକ୍ ଏବଂ ଟୟ ଟ୍ରେନର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଚାହିଁବେ ଯଦି ଟୟ ଟ୍ରେନରେ ବୁଲି ନନ୍ଦନକାନନ ଦେଖିପାରିବେ। ହେଉଛି ପକ୍ଷୀ ମାନଙ୍କର ସଫାରି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପକ୍ଷୀ, ବିଦେଶାଗତ ପକ୍ଷୀ ଏଠାରେ ଅଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଯଦି ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନଥାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦାବିଦେବେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିଦେବେ। ପ୍ରତିଦିନ ଏଠାକୁ ହଜାର ହଜାର ଦର୍ଶନାର୍ଥୀ ନନ୍ଦନକାନନ ବୁଲିବାକୁ ଦେଖିବାକୁ ଆସିଥାନ୍ତି। ବିଶେଷତଃ କଲିକତାରୁ ବଙ୍ଗାଳୀମାନେ ବହୁ ସଂଖ୍ୟାରେ ନନ୍ଦନକାନନ ବୁଲିବାକୁ ଆସିଥାନ୍ତି। କେବଳ କଲିକତା ନୁହେଁ, ଭାରତର ବିଭିନ୍ନ ରାଜ୍ୟରୁ ଆନ୍ଧ୍ର, କର୍ଣ୍ଣାଟକ, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ଇତ୍ୟାଦି ପ୍ରଦେଶରୁ ମଧ୍ୟ ବୁଲିବାକୁ ଦର୍ଶନାର୍ଥୀମାନେ ଆସିଥାନ୍ତି। ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ମୃଗ ଦେଖୁଛନ୍ତି। ଏ ହେଉଛି ହରିଣର ଦୁଇଟି ହରିଣ ଲଢ଼େଇ ଲାଗୁଛନ୍ତି, ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ନନ୍ଦନକାନନ ବୁଲିବାକୁ ଆସୁଥିବା ଦର୍ଶନାର୍ଥୀଙ୍କର ଗାଡ଼ି ପାର୍କିଂ ପାଇଁ ମଧ୍ୟ ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି। ଆପଣମାନେ ଗାଡ଼ି ପାର୍କିଂରେ ଅଳ୍ପ କିଛି ଦେୟ ଦେଇ ପାର୍କିଂରେ ରଖିପାରିବେ। ଆଉ ଗୋଟେ କଥା ସ୍ମରଣ କରାଯାଇଛୁ, ଏଠାରେ ପ୍ଲାଷ୍ଟିକ ମୁକ୍ତ ଏରିଆ। ଆପଣ କୌଣସି ପ୍ରକାର ପଲିଥିନ୍ କିମ୍ବା ପ୍ଲାଷ୍ଟିକ ଜିନିଷ ଭିତରେ ବ୍ୟବହାର କରିପାରିବେ ନାହିଁ କିମ୍ବା ଆଡ଼େ ସାଡ଼େ ଫୋପାଡ଼ି ପାରିବେ ନାହିଁ। ଯଦି ଆପଣମାନେ ପ୍ଲାଷ୍ଟିକ ବୋତଲ ନେଇକି ଭିତରକୁ ଯିବାକୁ ଚାହାନ୍ତି, ପାଣି ବୋତଲ, ତାପରେ ଆପଣଙ୍କୁ 50 ଟଙ୍କାର ରିଫଣ୍ଡେବୁଲ ବିଲ୍ ଟ୍ୟାକ୍ସ ଆକାରରେ ଦେଇ ଆପଣ ପାଣି ବୋତଲ ଭିତରକୁ ନେଇପାରିବେ ଏବଂ ଆଡ଼େ ସାଡ଼େ ନ ଫୋପାଡ଼ି ବ୍ୟବହାର ପରେ ସେଗୁଡ଼ିକ ନିଜ ବ୍ୟାଗରେ ଆଣିକି ବୋତଲଟି ଫେରାଇଲେ ଆପଣଙ୍କୁ 50 ଟଙ୍କା ଫେରସ୍ତ ଦିଆଯିବ।
देखो देखो ताके देखो देखो साग गुणा ମୁଁ ପୂର୍ବରୁ ଥରେ ନନ୍ଦନକାନନ ବୁଲିବାକୁ ଆସିଥିଲି ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଏହା ମୋର ତୃତୀୟ ବାର ନନ୍ଦନକାନନ ଯିବା। पानी रखते पानी केते केते नबा कांजिया ह्रद ନନ୍ଦନକାନନ ଭିତରେ ଅନେକ ସ୍ଥାନରେ ୱାସରୁମର ବ୍ୟବସ୍ଥା ଅଛି। ଆପଣ ଲାଟ୍ରିନ୍ ମଧ୍ୟ ଯାଇପାରିବେ ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ବନ୍ଧୁଗଣ, ଆପଣଙ୍କୁ ମୁଁ ପୁଣି ଥରେ ସ୍ମରଣ କରାଇଦେଉଛି, ନନ୍ଦନକାନନ ଭିତରେ ବୋଟାନିକାଲ ପାର୍କ ଗୋଟେ ବୋଟାନିକାଲ ପାର୍କ ଅଛି। ସେଠାରେ ଏକ୍ସଟ୍ରା ଚାର୍ଜ ଦେଇ ଆପଣ ବୋଟାନିକାଲ ପାର୍କ ବୁଲିପାରିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି କାଞ୍ଜିଆ ହ୍ରଦ, ନନ୍ଦନକାନନ ମଧ୍ୟରେ ଅବସ୍ଥିତ କାଞ୍ଜିଆ ହ୍ରଦର ଦୃଶ୍ୟ। मुर्गोरा छेड़ी कृष्णसार मुर्ग ଜଳହସ୍ତୀ, ପାଣି ହାତୀ, ଦୁଇଟି ଜଳହସ୍ତୀ ପାଣିରେ ବୁଡ଼ି ରହିଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଯୋଉ ଆପଣମାନେ ଦେଖୁଛନ୍ତି, ଏ ହେଉଛି ସରୀସୃପ ଉଦ୍ୟାନ। ଏ ହେଉଛି ଉଦ୍ୟାନର ଗେଟ୍। ତା ଭିତରେ ବିଭିନ୍ନ ପ୍ରକାର ସାପ, କୁମ୍ଭୀର, ଆମର ଯୋଉ ଏଣ୍ଡୁଅ, ବଡ଼ ବଡ଼ ଏଣ୍ଡୁଅ ଏସବୁ ରହିଛନ୍ତି। ଆପଣମାନେ ଭିତରକୁ ପ୍ରବେଶ କରି ଏସବୁ ଦେଖିପାରିବେ। ଆସ ଛିଡ଼ା ଅଛ କାହିଁ? ଆମେ ବର୍ତ୍ତମାନ ସରୀସୃପ
घर मध्य प्रवेश करुच्ची विभिन्न प्रकार साप अजगर अहिराज तापरे हमर गोखर इत्यादि साप एवं विरल प्रजातिर साप मध्य एठारे अछंती आपण सेही साप माननको एठारे देखि परिबे एवं कुंभीर बड़ बड़ कुंभीर मध्य एठारे अछन आपण देखुछन गोटे कुंभीरर नाइल कुंभीर मैं वर्तमान बैटरी चालित गाड़ी रे बसी पार्क बोलुछु बाबू व्याघ्र सफारी पाई आपण मध्य बैटरी चालित गाड़ी रे बोली पारिबे किंतु सेति पे स्वतंत्र भावे 100 टंका एक्स्ट्रा चार्ज दा पे पड़िबो जोड़ी जिराफ रो दृश्य आपण मन देखुचंदी जोड़ी जिराफ बर्तमान गछ पत्र खाउछंदी आपण मन देखि पारुचंती रॉयल बेंगल टाइगर ये जोड़े चीता बाघ गछ ऊपर बसी चीता बाघ मांकड़ हमरो जो हाथी कॉरिडोर अछि ता पाखरे केतरी मांकड़ बसी खेलुछंती खूब निकटरू हमें तांकर फोटो उठैछु ये होछ हाथी कॉरिडोर बर्तमान दुई गोटी हाथी एठारे अछंती खूब निकटरू मांकड़ मानकर फोटो उत्तोलन करूछु किंतु से माने दर्शनार्थी मानकर कोनोसी क्षति किबा अनिष्ट करंती नाही
ବନ୍ଧୁଗଣ ଆଉ ଥରେ ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି କିମ୍ବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି ରୟାଲ ବେଙ୍ଗଲ ଟାଇଗର ବୁଲୁଛି। ଆଉ ଗୋଟେ ବାଘ ମଞ୍ଚା ଉପରେ ଶୋଇ ବୁଲୁଛି ଏବଂ ଆଉ ଗୋଟେ ବାଘ ମଞ୍ଚା ତଳେ ଶୋଇଛି। ଏ ହେଉଛି ରୟାଲ ବେଙ୍ଗଲ ଟାଇଗର। ଧଳା ବାଘ, ବିରଳ ଧଳା ବାଘର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାଘଟି ଶୋଇଛି। ଅନେକ ଗୁଡ଼ିଏ ବାଘ ବର୍ତ୍ତମାନ ନନ୍ଦନକାନନ ଭିତରେ ଅଛନ୍ତି, ପ୍ରାଣୀ ଉଦ୍ୟାନ ଭିତରେ। ଆପଣ ଦେଖୁଛନ୍ତି ଗୋଟେ ଚିତା ବାଘ ଗଛ ଉପରେ ଚଳିଥିବାର ଦୃଶ୍ୟ ଦେଖୁଛନ୍ତି। ବନ୍ଧୁଗଣ, ଆମମାନେ ନନ୍ଦନକାନନ ବୁଲାବୁଲି କରି ବର୍ତ୍ତମାନ ଘରକୁ ଫେରିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓରେ ନନ୍ଦନକାନନର ସମସ୍ତ ଦୃଶ୍ୟ ନ ଦେଖିଲେ ବି ସମଗ୍ର କିଛି ଦୃଶ୍ୟ ଦେଖିଲେ। ଏବେ ଆମେ ଘରକୁ ଫେରିବାକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆଉଥରେ ମୁଁ ଅନୁରୋଧ କରୁଛି, ଯଦି ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବିଦେବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିଦେବେ। ଆମେ ଯେଉଁ ପାଣି ବୋତଲ ନେଇ ଯାଇଥିଲୁ ବର୍ତ୍ତମାନ ସେ ପାଣି ବୋତଲ ଫେରେଇ 50 ଟଙ୍କା ରିଫଣ୍ଡେବଲ୍ କଲୁ। ତାପରେ ଆମର ଗାଡ଼ି ପାର୍କିଂ ଏରିଆ ଭିତରକୁ ଆସି ଗାଡ଼ି ବାହାର କରି ଆମେ ଘରକୁ ଫେରିବାକୁ ଯାଉଛୁ। ବନ୍ଧୁଗଣ, ଏଇଠାରୁ ମୁଁ ଭିଡ଼ିଓଟି ଶେଷ କରିବାକୁ ଯାଉଛି। ଆଶା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସୁସ୍ଥରେ ଥାଆନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ରହିଲି। ଜୟ ଜଗନ୍ନାଥ। हाँ ଜୟଦେବ ବିହାରଟା ଭଲ ନା ପାଣି